নমস্কার জয়শ্রী ভুবনেশ্বর ব্লেসিং টিম দ অন্টল স্টোরি অফ সীতা সীতা জীবনর অকুহা কাহাণী পার্ট ওয়ান চাইল্ডহুড ইন মিথিলা বিষয় আজ আমি জাঁবিয়া পার্ট ওয়ান রথম খণ্ডে আমি এ কাহীর মুখ্য চরিত্র মানুষ চিহ্ন সে পিতা রাণী সুনেনা এবং মহারাজা শিরধ্বজ জনক আর মীনাক্ষী পিলা দিন ନାକ୍ଷୀ ବିଦେହ ବା ମିଥିଲା ରାଜ୍ୟର ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମ ଗ୍ରହଣ କରିଥିଲେ ଦୁର୍ଭାଗ୍ୟର ବିଷୟ ଏହା ଥିଲା ଯେ ବ୍ରାହ୍ମଣ ଘରେ ସେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କ ପରିବାର ପିଢ଼ି ପର ପିଢ଼ି ଜନକ ରାଜପରିବାରର ଦାସ ଅର୍ଥାତ୍ ସେବକ ରୂପେ ସେବା କରି ଆସୁଥିଲା ମହାରାଜା ହର୍ଷଭମ ଜନକ ଏବଂ ପରବର୍ତ୍ତୀ ବିଖ୍ୟାତ ରାଜା ଶିରଧ୍ୱଜ ଜନକଙ୍କର ରାଜୁତି ସମୟରେ ମିନାକ୍ଷୀଙ୍କର ପିତା ରାଜ ପରିବାରର ସେବା କରି ଆସୁଥିଲେ ଯେହେତୁ ମୀନାକ୍ଷୀଙ୍କର ପରିବାର ପିଢ଼ି ପର ପିଢ଼ି ରାଜ ପରିବାରର ସେବା କରି ଆସୁଥିଲା ତେଣୁ ତାଙ୍କ ପରିବାରକୁ ସେବକମାନଙ୍କ ମଧ୍ୟରେ ଏକ ବିଶିଷ୍ଟ ସମ୍ମାନ ଦିଆଯାଉଥିଲା ମିନାକ୍ଷୀଙ୍କୁ ମଧ୍ୟ ଏ ବିଷୟରେ ଛୋଟବେଳୁ ଜଣାଇ ଦିଆଯାଇଥିଲା ମୀନାକ୍ଷୀ ଅତି ସାନ ବୟସରୁ ମାଙ୍କୁ ହରାଇଥିଲେ ଯଦିଓ ମୀନାକ୍ଷୀଙ୍କ ପାଇଁ ସେବକଙ୍କର ଆୟୋଜନ କରାଯାଇଥିଲା ତଥାପି ତାଙ୍କ ପିତା ତାଙ୍କୁ ନିଜ ଦୃଷ୍ଟିରୁ ଅନ୍ତରାଳ କରୁନଥିଲେ ତାଙ୍କୁ ପ୍ରତ୍ୟେକ ଦିନ ରାଜମହଲକୁ ନେଇଯାଉଥିଲେ ତେଣୁ ମୀନାକ୍ଷୀଙ୍କ ପରିବାର କହିଲେ ମିନାକ୍ଷୀଙ୍କର ପିତା ହିଁ ଥିଲେ এবে কিছু মহারাজা শিরধ্বজ জনক বিষয়ের জাঁবা মহারাজা জনক নিজের যুবাবস্থার মধ্য নিজ রাজ্যের আবাড় বৃদ্ধ বনি তা নিজের সন্তান বলে স্নেহ করুলে সে সমস্ত অন্তরদে সে পা্যবাসী অত্যন্ত প্রিয় লে তে রাজ্যবাসী তা জনক বাবা বলে সম্বোধন করুলে রাজা জনক অত্যন্ত ধার্মিক এবং আধ্যাত্মিকাদী লে সে মুশীন সম্মান দে তা আশ্রমগুড়ি বুলবা যাও ଧର୍ମ ଆଲୋଚନା କରିବା ସେମାନଙ୍କ ସମ୍ମାନ ଦେବା ଏସବୁ ରେ ନିଜକୁ ନିୟୋଜିତ କରି ରଖୁଥିଲେ ରାଣୀ ସୁନେନା ତାଙ୍କର ପତ୍ନୀ ଥିଲେ ରାଣୀ ସୁନେନା ଅତ୍ୟନ୍ତ କଳା ପ୍ରେମୀ ଥିଲେ ରାଣୀ ମହଲ ଅତ୍ୟନ୍ତ ସୁନ୍ଦର ଭାବରେ ସଜା ଯାଇଥିଲା ବିଭିନ୍ନ ପ୍ରକାର କାରୁ କାର୍ଯ୍ୟମୟ ଫୁଲଦାନୀ ରେଶମ କପଡାରେ ରାଜମହଲକୁ ସୁସଜ୍ଜିତ କରି ରଖାଯାଉଥିଲା ଯେହେତୁ ସୁନେନା କଳା ପ୍ରିୟା ଥିଲେ ତେଣୁ ତାଙ୍କର ଏ ରୁଚି ସାରା ରାଜ୍ୟକୁ ଏକ ସୁନ୍ଦରତା ପ୍ରଦାନ କରୁଥିଲା ରାଜ ଦମ୍ପତି କିନ୍ତୁ ନିସନ୍ତାନ ଥିଲେ ତେଣୁ ରାଜାଙ୍କର ବୈରାଗ୍ୟ ଭାବନା ଅଧିକ ଥିଲା ଏବେ ଜାଣିବା ମିନାକ୍ଷୀଙ୍କର ବା ପିତାଙ୍କୁ ମିନାକ୍ଷୀଙ୍କର ପିତାଙ୍କୁ ଛାଡ଼ି ମହଲରେ ସମସ୍ତେ ଖୁସିରେ ଅଛନ୍ତି ବୋଲି ଜଣାପଡ଼ୁଥିଲା ସବୁବେଳେ ତାଙ୍କ ମୁହଁରେ ଏକ ବିଷାଦ ଘେରି ରହୁଥିଲା ସବୁ କାମରେ ସେ ପରଫେକ୍ଟ କରିବାକୁ ଚାହୁଁଥିଲେ ଏବଂ କେବେ ବି ସନ୍ତୁଷ୍ଟ ନଥିଲେ ତାଙ୍କୁ ଲାଗୁଥିଲା ଆଉ ଟିକେ ଅଧିକ ଚେଷ୍ଟା କରିଥିଲେ ଆହୁରି ପରଫେକ୍ଟ ହୋଇପାରିଥାନ୍ତା ଗୋଟିଏ କଥା ସେ ସବୁବେଳେ କହୁଥିଲେ ରାଜ ପରିବାରର ଦୟା ଯୋଗୁଁ ଆମେ ଜୀବିତ ଅଛୁ ତେଣୁ ଆମେ ତାଙ୍କର ଚିର ଋଣୀ ଏକଥା ଆମେ କେବେ ମନରୁ ମଧ୍ୟ ଭୁଲିଯିବା ଉଚିତ୍ ନୁହଁ କେବେ ବି ଏ ଦୁର୍ଭାଗ୍ୟ ବିଷୟରେ ପଚାରିଲେ ସେ ହତାଶ ହୋଇ ଆକାଶକୁ ଚାହୁଁଥିଲେ ଏବଂ ପ୍ରଶ୍ନକୁ ସମୟ ଆସିଲେ ଜାଣିବ କହି ଏଡ଼େଇ ଦେଉଥିଲେ ମିନାକ୍ଷୀଙ୍କର ପିତା ଭାରି କୋଠର ଥିଲେ ତାଙ୍କୁ ସବୁ ସମୟରେ ଆକଟ କରି ରଖୁଥିଲେ ସାଙ୍ଗସାଥି ବାହାରକୁ ଭ୍ରମଣ କରିବାକୁ କେଉଁଠାକୁ ବି ଛାଡ଼ୁନଥିଲେ ଜନକ ବାବା ଉପସ୍ଥିତିରେ ହିଁ ସେ ତାଙ୍କ ପିତାଙ୍କର ନମ୍ରତା ଭାବନାକୁ ଦେଖିପାରୁଥିଲେ ତାଙ୍କ ପିତା ଭାରି ପରିଶ୍ରମୀ ଏବଂ ବିଶ୍ୱସ୍ତ ଥିଲେ ରାତିରେ ଜନକ ବାବାଙ୍କୁ ପ୍ରଣାମ ନ କଲେ ସେ ଶୋଉ ନଥିଲେ ଏବଂ ସମ୍ପୂର୍ଣ୍ଣ ବିଶ୍ରାମ ମଧ୍ୟ ନେଉନଥିବାରୁ ତାଙ୍କୁ ଜନକ ବାବା କେତେବେଳେ ବି ଦରକାର କରିବେ ବୋଲି ତାଙ୍କୁ ଗାଢ଼ ନିଦ ବି ହେଉନଥିଲା ଖାଦ୍ୟ ମଧ୍ୟ କମ୍ ଖାଉଥିବାରୁ ତାଙ୍କର ସ୍ୱାସ୍ଥ୍ୟ ସାଧାରଣ ଥିଲା ଏହିସବୁ କାରଣରୁ ମୀନାକ୍ଷୀଙ୍କ ମନ ମଧ୍ୟରେ ତାଙ୍କ ପିତାଙ୍କ ପ୍ରତି ଏକ ବିଦ୍ରୋହ ଓ ନକାରାତ୍ମକ ଭାବନା ସବୁବେଳେ ରହୁଥିଲା ମାତୃସ୍ନେହ ବଞ୍ଚିତା ମୀନାକ୍ଷୀ ତାଙ୍କର ଅନ୍ତର କଥା ହୃଦୟରେ ହିଁ ରଖୁଥିଲେ ଏବଂ କେବେ କାହାକୁ କହୁନଥିଲେ आज पाई ये नमस्कार